ଅଣ ଉଦିଆରୁ ସ୍ନାନ ସାରିତୁ ସତେ ବାଟିବୁ ବିରି ପିଠଉ ମୋ ତନୁ ଅଳସିଲୁ। ମୋର ଏ ପଦଟା ମନେ ଅଛି, ସତରେ ମୁଁ ବି ସବୁବେଳେ କହେ ମୋ ବୋଉ କେତେ ପଢ଼ିଥିଲା କେଜାଣି, ମୁଁ କିଛି ପଢ଼ିନି ଡାଇରେକ୍ଟ, ମାନେ ବିଭିନ୍ନ ଲେଖା ବୋଉ ଏତେ ଥର ଲେଖା କହେ ଗୋଟେ ଗୋଟେ ପଙ୍କ୍ତି ଯେ ମୋର ମନେ ରହିଯାଇଛି। ଏଇଟା ହେଲା କ'ଣ, ଅଣ ଉଦିଆରୁ ମାନେ ଉଦୟ ହେବା ପୂର୍ବରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରି ଗାଧେଇ ସାରି ସତେ ବାଟିବୁ ବିରି ପଠାଉ। ତୁ ମାଆକେ ତା ଝିଅକୁ କହୁଛି ତନୁ ଅଳସି, ଯେମିତି ତନୁ ପାତାଳି କହିଲେ ଥଟା କରି କହନ୍ତି ଅଳ୍ପ ମୋଟା, ମାନେ ତନୁ ପାତାଳି, କିନ୍ତୁ ପ୍ରକୃତରେ ମୋଟିକି ସେଇଟା କୁହାଯାଏ। ସେ ତନୁ ଅଳସି କହିଲେ ଅଳସି, ନିଜର ଅଳସେଇ ଝିଅକୁ ମାଆ ଖୁସିରେ ସମ୍ବୋଧନ କରି କହୁଛି ଯେ ତୁ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିକିରି ବିରି ପିଠାଉ ବାଟିବୁ। ତ ଏଇଟା କେଉଁ ତା ଇଏରେ କୁହାଯାଉଛି ନା, ଶାଶୁଘରକୁ ଗଲେ ଝିଅଟି ତ ସବୁ ଦାୟିତ୍ୱ କରେ, ସକାଳୁ ଉଠିକି ଗାଧେଇ ପାଧେଇ ଚକୁଳି ବାଟିଆ ହେବ। ଚକୁଳି ବାଟିଲେ କ'ଣ ହେବ ନା, ଚକୁଳିଟା ଘରର ଜଳଖିଆ ହେବ। ଆମେ ତ ପାରମ୍ପରିକ ଜଳଖିଆ ସବୁ ଭୁଲି ଯାଉଛେ, ଆମେ ପର ଜିନିଷକୁ ଆପଣାଉଛେ, ଚାଉଳ ପିଠର ପିଠଉ ପରିବାପତ୍ର ମିଶାଗୁଳା ତରକାରୀ, ଏବେ ତ ଘୁଗୁନି ଚକୁଳି, କିନ୍ତୁ ସେ ଯାହା ବି ହଉ ମାନେ ଚକୁଳିଟା ପ୍ରାୟତଃ ଆମର ହେଉଥିଲା କ'ଣ ଜଳଖିଆ। ଆମ ଓଡ଼ିଶା ତ କୃଷିଭିତ୍ତିକ ଇଏ ବୋଲି ମୁଁ ସବୁବେଳେ କହିଛି, ଆଉ ଚକୁଳି ଜଳଖିଆ ହୁଏ କ'ଣ, ବିରି ହୁଏ ବାଡ଼ିରେ ବିଲରେ, ଧାନ ବି ବିଲରେ, ଚାଉଳ ହେଲା ବିରି ହେଲା, ତେଣୁ ଚକୁଳିଟା ବହୁ ପିଠଉ ବାଟିବ, ଗ୍ରାଇଣ୍ଡର ତ ନାହିଁ, ପିଠଉ ବାଟିକି ପିଠା କରିବ। ଏତେ କଥା କହିବାର କାରଣ କ'ଣ, ଏଇ ବିରି ଧୋଉ ଧୋଉ ମୋର ମନେ ପଡ଼ିଗଲା, ମନେ ପଡ଼ିଲା ବୋଲି ଏତିକି କଥା କହୁଛି। ବିରିଟା ଆଜିକାଲି ସବୁ ଚୋପା ଛଡ଼ା ବିରି ଆସୁଛି, ବତୁରେଇ ଦିଆହେଉଛି, ତାକୁ ପିଠା କରାହେଉଛି। ବିରି ଗୋଟା କଥା କ'ଣ କହିବି, ବିରି ତ ଗୁଣ୍ଡ ପାଉଡ଼ର ଆସୁଛି, ଚକୁଳି ଗୁଣ୍ଡ ପାଉଡ଼ର, ଏଠୁ ଇଟିଲି ପାଉଡ଼ର, ଏଇଟା ଯେଉଁ ବିରି ଗୋଟା ବିରି ଆସୁଛି ଲୋକ ପସନ୍ଦ କରୁଛନ୍ତି, ଆମେ କାହିଁ ପସନ୍ଦ କରିପାରୁନୁ, ଆମେ ସେଇ କୃଷିକି ଧରିକିରି ଅଛୁ। ବିରିଟା ଆସିଲା ତାକୁ ଭଙ୍ଗା ହେଲା, ତାକୁ ପୁଣି ଧୁଆ ହେଲା, ଧୁଆ ହେଇକି ଏ ଯେଉଁ ବାହାରିଲା ଏ ଯେଉଁ ବିରି ପାଣି, ଏଇଟା ଗାଈ ଖାଇଲେ, ତା'ର ଏତକ କାରଣ ରହିଲା। ଆଉ ବଡ଼ କାରଣ ହେଲା, ୟାକୁ ନିଶ୍ଚୟ କିଛି ରାସାୟନିକ ପ୍ରକ୍ରିୟା କରିକିରି ଚୋପାଟାକୁ ଛଡ଼ାଉଥିବେ, ଏ ବିରିରେ କୌଣସି ରାସାୟନିକ ପ୍ରକ୍ରିୟା ନାହିଁ କି କିଛି ମେସିନ୍ ଦରକାର ହେଲାନି, ଧୁଆ ହେଲା, ଏଇ ଦେଖନ୍ତୁ ଏ ଚୋପାଟି ଗଲା। ଏଇଟା ବି ଗୋଟେ କଳା, ବଡ଼ି କରିବା ପୂର୍ବରୁ ଯିଏ ଭଲ ବିରି ଧୋଇବ ତା ବଡ଼ି ସେତେ ଧଳା ହେବ, ପିଠଉଟା କରିବ ଚକୁଳି ତା ଦେହରେ କଳା କଳା ଦାଗ ନଥିବ, ଯେତେ ପରିଷ୍କାର ଧୋଇବ, ଧୋଇସାରିକି ପୁଣି ଗଡ଼େଇବ, ଏଗୁଡ଼ା ସବୁ ଆମର ପାରମ୍ପରିକ କାମ, ପାରମ୍ପରିକ ଜଳଖିଆ, ଆମେ ତ ଏଗୁଡ଼ା ଛାଡ଼ିଦେଲେଣି। କିନ୍ତୁ ଏବେ ମୁଁ ଶୁଣୁଛି ଯେଉଁ ଗାଈ ଧୋଇବା, ପାଣି କାଢ଼ିବା, ବିରି ବାଟିବା ବା କିଛି ଗୋଟେ ବାଟିବା, ମସଲା ବାଟିବା, ଏସବୁ ପ୍ରକ୍ରିୟା ଦ୍ୱାରା ଆମର ଗୁଡ଼ାଏ ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଥିଲା। ଆମେ ଗ୍ରାଇଣ୍ଡର କାରବାର କଲେ ବି ଏଗୁଡ଼ା ଟିକିଏ ରଖିଲେ, ଆମେ ଏବେ କରୁଛେ ସବୁ ଏକ୍ସରସାଇଜ ସେଇ ଅଙ୍ଗ ପ୍ରତ୍ୟଙ୍ଗର ପରିଚାଳନା। ଆଗରୁ ଆମେ କ'ଣ କରୁଥିଲେ, ଘରଟା ଝାଡ଼ୁଥିଲେ, ପିଠଉଟା ବାଟୁଥିଲେ, ପାଣିଟା କାଢ଼ୁଥିଲେ, ଆମର ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ହେଉଥିଲା। ମୋର ଗୋଟେ ଗୋଟେ କାମ କଲାବେଳେ ଗୋଟେ ଗୋଟେ ପୁରୁଣା କଥା ମନେ ପଡ଼ିଯାଏ, ମୁଁ ଭାବେ ମୋର ପ୍ରିୟ ସାଥୀ, ମୋର ଜୀବନ ସରାଗର ଦର୍ଶକମାନେ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା, ସ୍ନେହ ଆଉ ପ୍ରଣାମ। ସମସ୍ତଙ୍କ କଥା ମନେ ପଡ଼ିଯାଏ, ମୋ ମନର କଥା କହିଦିଏ, ଆଉ ଆପଣମାନଙ୍କ ଭିତରେ ଏଇ କଥା ବାଣ୍ଟିଦିଏ। ଏଇ କଥା ଆଜି କହିଲି ଯେ ଦେଶୀ ବିରିରେ ଚକୁଳି ଶିଳରେ ବଟା ହେଇଥିବା ପିଠଉ ଯେଉଁମାନେ ଆମେ ଖାଇଛେ ମାଆ କରିଦେଉଥିବ ଚୁଲିରେ, ଆମେ ଚାରିକଡ଼େ ବସିଥିବା ପାଣିଆ ଗୁଡ଼, ସେ ଗୁଡ଼ ମାଠିଆରୁ ଆସିଥିବ, ଉପରେ ଉପରେ ରହିଯାଇଥିବ ପାଣିଆ ଗୁଡ଼, ତଳେ ବସିଥିବ ବଳା ଗୁଡ଼, ଉପରକୁ ଆସିବ ମହୁ ଭଳିଆ ହେଇଥିବ, ମୋ ପାଟିରୁ ବି ନାଳେ ବୋହିଯାଉଛି, ତାକୁ ମଡ଼େଇ ଆମେ ଯେଉଁମାନେ ଖାଇଛୁ, ବୋଉ କଥା ଟିକିଏ ମନେ ପଡ଼ିଗଲା, ଚକୁଳି କଥା ଟିକିଏ ମନେ ପଡ଼ିଗଲା, ମୁଁ ତ ବେକାର ବସିପାରେନି ଆଜି, କାଇଁ ମୋ ଦେହଟା ଟିକିଏ ଭଲ ଲାଗୁନି ନାହିଁ, ଖରାଦିନଟାରେ ଗୋଳେଇଛି, ଆଉ ମୁଁ କହିଲି ଯାଉଛି ବିରି ଗଣ୍ଡାକ ଧୋଇବି, ବିରି ଧୋଉ ଧୋଉ ଏତିକି କଥା ମନେ ପଡ଼ିଲା ଆପଣମାନଙ୍କୁ କହିଲି। ଆଉ ଯେତେ ଦିନ ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୁଁ ଆଗକୁ ବଢ଼ୁଥିବି, ଆପଣମାନଙ୍କ ସାଙ୍ଗେ ଏମିତି ଗପୁଥିବି ଆଉ। ହଉ ରହିଲି, ଧନ୍ୟବାଦ।